ମୁଁ ଆଜି ଯିବ ନିଷ୍ପତ୍ତି ନେଇଛି, କାହିଁକି ନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି, ଆଉ ଆଜି ଯେହେତୁ ମୋର ଅର୍ଡ଼ର ଗୋଟେ ଆସିବ, ତା'ର ଶୁଣାଣି ମାନ୍ୟବର SDGM ସାର୍ ଯାହା ମୋତେ ଦେବେ ନ୍ୟାୟ ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ। ଦଶ ତାରିଖ ଦିନ ମୋତେ ବାହାର କରି ଦିଆଯାଉଥିଲା ଜବରଦସ୍ତି, କି ଆପଣ ଏଠୁ ଯାଆନ୍ତୁ ଆଉ ଏଠି ରହିପାରିବେନି ବୋଲି। ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି ମୋର ବିଷୟଟା, ତାପରଠୁ ମୁଁ ଏଠି ନିଜେ ଘର ଭଡ଼ା, ଖାଇବା ପତ୍ର, ଗରମ ପାଣି, କଫି ସବୁ କିଣିକି ମାନେ ନିଜେ ପିଉ ମାନେ ରହୁଥିଲି। କିନ୍ତୁ ଆଜି ଯେହେତୁ ମୋର ଅର୍ଡ଼ର ଆସିବ, ଆଜି ଯେହେତୁ ମାନ୍ୟବର SDGMଙ୍କ ପାଖେ ମୁଁ ଯିବି, ମୋର ପିଟିସନ୍ ପଡ଼ିବ, ତ ମୋତେ ତ ଏଠୁ ଯିବାକୁ ପଡ଼ିବ ହିଁ, ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବରହମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୁ ଘର ବରହମପୁର, ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି।